ପୁଣି ତେରଛା ବାଣ ମାରିଲେ ସୌମ୍ୟରଞ୍ଜନ ନିଜ ସମ୍ପାଦକୀୟରେ ପରୋକ୍ଷରେ କଲେ ଟାର୍ଗେଟ ବିଜ୍ଞାପନ ମାଧ୍ୟମରେ ରାଜ୍ୟ ସରକାର ଗଣମାଧ୍ୟମକୁ କରୁଛନ୍ତି ନିୟନ୍ତ୍ରଣ ସମାଜ ପ୍ରତି ଏହା ଆତ୍ମଘାତୀ ବୋଲି ଲେଖିଲେ ସୌମ୍ୟ ଚତୁର୍ଥ ସ୍ତମ୍ଭ ନା ତୃତୀୟ ନୟନ ଗଣମାଧ୍ୟମର ଭୂମିକା କ'ଣ ରହିବା ଦରକାର ନିଜେ ସମ୍ପାଦନା କରୁଥିବା ଦୈନିକ ଖବରକାଗଜ ସମ୍ବାଦର ଆମ ଘରର ହାଲଚାଲ ସ୍ତମ୍ଭରେ ଏ ସମ୍ପର୍କରେ ଲେଖି ଅନେକ ପ୍ରଶ୍ନ ଠିଆ କରିଛନ୍ତି ସୌମ୍ୟ ବିଜ୍ଞାପନ ମାଧ୍ୟମରେ କିଭଳି ସରକାର ଗଣମାଧ୍ୟମକୁ ନିୟନ୍ତ୍ରଣରେ ରଖୁଛନ୍ତି ପରୋକ୍ଷରେ ତାକୁ ଉପସ୍ଥାପିତ କରିଛନ୍ତି ବିଜେଡ଼ିର ଏହି ବରିଷ୍ଠ ବିଧାୟକ ସେ ଲେଖିଛନ୍ତି ବ୍ୟବସ୍ଥାପିକା ନ୍ୟାୟପାଳିକା ଓ କାର୍ଯ୍ୟପାଳିକା ଭଳି ତିନୋଟି ସ୍ତମ୍ଭ ସହ ଗଣମାଧ୍ୟମକୁ ଅଣଆନୁଷ୍ଠାନିକ ଭାବେ ଚତୁର୍ଥ ସ୍ତମ୍ଭର ଆଖ୍ୟା ମିଳିଛି ହେଲେ ଗଣମାଧ୍ୟମ ସଂସ୍ଥାଗୁଡ଼ିକ ପରିବର୍ତ୍ତିତ ସମୟ ସହ ସରକାରଙ୍କ ଉପରେ ନିର୍ଭରଶୀଳ ହୋଇଗଲେଣି ଅନ୍ୟ ତିନୋଟି ସ୍ତମ୍ଭ ଭଳି ଗଣମାଧ୍ୟମକୁ ବି ସମାନ ସୁବିଧା ସୁଯୋଗର ଆବଶ୍ୟକତା ରହିଛି ବୋଲି ଦାବି ହେଉଛି ଏପରିକି ସରକାରୀ ବସ୍ରେ ବିନା ଟିକେଟ୍ ଓ ଟୋଲ୍ ଗେଟ୍ରେ ବିନା ଶୁଳ୍କରେ ଆମକୁ ଯିବାର ଅଧିକାର ମିଳିବା ଉଚିତ ଏନେଇ ଅନେକ ସମୟରେ ମଧ୍ୟ ସ୍ୱର ଉଠିଛି ଆଉ ଏସବୁ ଭିତରେ ଗଣମାଧ୍ୟମ ସଂସ୍ଥାଗୁଡ଼ିକୁ ବଞ୍ଚାଇ ରଖିବା ପାଇଁ ସରକାର ସେମାନଙ୍କୁ ବିଜ୍ଞାପନ ଦେଇ ସହାୟତା ଯୋଗାଇବା ଦରକାର ବୋଲି ଧାରଣା ସୃଷ୍ଟି ହୋଇଛି ସରକାରଙ୍କୁ ମଧ୍ୟ ଏହା ବେଶ୍ ସୁହାଉଛି କାରଣ ବିଜ୍ଞାପନ ଉପରେ ନିର୍ଭରଶୀଳ ଖବରକାଗଜଟିକୁ ନିଜ ସପକ୍ଷରେ କରାଇବାର ଶସ୍ତା ଆଉ ସହଜ କୌଶଳ ଆଉ କ'ଣ ବା ହୋଇପାରେ କିନ୍ତୁ ଏହା ସମାଜ ପ୍ରତି କେତେ ଆତ୍ମଘାତୀ ହୋଇପାରେ ସେ ନେଇ କେବେ ପରିକଳ୍ପନା କରିଛନ୍ତି କି ଅନ୍ୟପଟେ ସରକାରଙ୍କ ସୁଶାସନ ପାଇଁ ସବୁବେଳେ ସଠିକ୍ ସୂଚନାର ଆବଶ୍ୟକତା ରହିଥାଏ ଏଥିପାଇଁ ରାଜ୍ୟ ସରକାରଙ୍କ ପାଖରେ ଦୁଇଟି ଆଖି ମଧ୍ୟ ଅଛି ଗୋଟିଏ ହେଉଛି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ମାଡ଼ିଯାଇଥିବା ପ୍ରଶାସନିକ କଳ ଓ ଅନ୍ୟଟି ହେଉଛି ନିଜ ଦଳ ହେଲେ ଅନେକ ସମୟରେ ପ୍ରଶାସକମାନେ ବ୍ୟକ୍ତିଗତ ସ୍ୱାର୍ଥ ଦୃଷ୍ଟିରୁ ସଠିକ୍ ସୂଚନା ଦିଅନ୍ତି ନାହିଁ ଆଉ ଅନ୍ୟପଟେ ଶାସକ ଦଳର କର୍ମୀମାନେ ସର୍ବୋଚ୍ଚ ନେତୃତ୍ୱଙ୍କୁ ଖୁସି କରିବା ପାଇଁ ସବୁ ଠିକ୍ ଚାଲିଛିର ଢୋଲ ପିଟି ଚାଲନ୍ତି ଯେଉଁଥିପାଇଁ ପ୍ରକୃତ ତଥ୍ୟ ଶାସନ ମୁଖ୍ୟଙ୍କ ନିକଟରେ ପହଞ୍ଚିପାରେ ନାହିଁ ଯେଉଁଠି ଗଣମାଧ୍ୟମ ସରକାରଙ୍କ ତୃତୀୟ ନୟନ ଭଳି କାର୍ଯ୍ୟ କରେ ଯଦି ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭର ଦାବିକୁ ଭୁଲି ତୃତୀୟ ନୟନ ଭଳି କାର୍ଯ୍ୟ କରିବ ତେବେ ସମସ୍ତଙ୍କର ମଙ୍ଗଳ ହେବ ବୋଲି କହିଛନ୍ତି ସୌମ୍ୟ ବିଜ୍ଞାପନଦାତା ସାତ ଦେଲା ବେଳକୁ ଇଏ 3% ଦେଉଛି ତେଣୁ ଏଇଟା ଗୋଟିଏ ଠିକ୍ ଭାବମାପ ନୁହେଁ ତେଣୁ ବିଜ୍ଞାପନଦାତା ପ୍ରତି ଆମେ ବେଶୀ ଉତ୍ତରଦାୟୀ ହେବା ନା ପାଠକ ପ୍ରତି ଉତ୍ତରଦାୟୀ ହେବା ଯଦି ଯଦି ବିଜ୍ଞାପନଦାତାମାନେ ଖବରକାଗଜକୁ ନିୟନ୍ତ୍ରଣ କରିବେ ସେଥିରେ ତୁମେ ପାଠକର ଆଉ ସ୍ୱାସ୍ଥ୍ୟ ରହିଲା କେଉଁଠୁ ତେଣୁ ପାଠକକୁ ପୁଣି ମୁଖ୍ୟ ସ୍ତରକୁ ଆଣିବାକୁ ପଡ଼ିବ ଏତିକି ମାତ୍ର ଏଥିରେ ନିହତି ତେଣୁ ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ବା ଆଫେକ୍ଟେଡ୍ ହୋଇଛନ୍ତି ବୋଲି ଭାବୁଛନ୍ତି ସେମାନେ ମଧ୍ୟ ତାଙ୍କର ନିଜ ନିଜର ଦାୟିତ୍ୱକୁ ବୁଝିବା ଦରକାର ସରକାର କେତେ ବିଜ୍ଞାପନ ଦିଏ କି ସରକାରମାନେ ସମସ୍ତେ ଚାହାନ୍ତି ଗଣମାଧ୍ୟମ ତାଙ୍କୁ ସମର୍ଥନ କରନ୍ତୁ କେଉଁ ସରକାର ନ ଚାହେଁ ବିରୋଧୀ ଦଳ ଚାହେଁ ଆମ କଥା ଗଣମାଧ୍ୟମ ଲେଖୁ କ୍ଷମତାସୀନ ଦଳ ଚାହେଁ ଆମ କଥା ଗଣମାଧ୍ୟମ ଦେଖୁ NGO ବାଲା ବି ଚାହାନ୍ତି ଆମ କଥା ଗଣମାଧ୍ୟମ ଲେଖୁ ସାଧାରଣ ଲୋକଟିଏ ଯିଏ ଦୋଷୀ କରିଛି ଚୋର ଡକାୟତ କହନ୍ତି ଆମ କଥା ଗଣମାଧ୍ୟମ ନ ଲେଖୁ କିଛି ଦିନ ତଳେ ଲଗାତାର ଭାବେ ଦୁଇଟି ସମ୍ପାଦକୀୟ ଲେଖି ସରକାରଙ୍କ ପୋଲ୍ ଖୋଲିଥିଲେ ବିଜେଡ଼ି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି ପୁଣି ଚତୁର୍ଥ ସ୍ତମ୍ଭ ନା ତୃତୀୟ ନୟନ ସମ୍ପାଦକୀୟ ଲେଖି ସରକାରଙ୍କ ଅଡ଼ୁଆ ବଢ଼ାଇଛନ୍ତି ସୌମ୍ୟରଞ୍ଜନ ବ୍ୟୁରୋ ରିପୋର୍ଟ ଦି ଆର୍ଗସ୍ ଡଟ୍ ଇନ୍